ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ମୁଁ ମୋ କାମରେ ଲାଗି ଯାଇଥିଲି। ହଠାତ୍ ମୋର ମନେ ପଡ଼ିଲା, ଆରେ ଆଜି ପରା ଆମ ଘରେ ଭୋଜି ହେବ, ତାହେଲେ ତ ଆଜି ବହୁତ ମଜା ହେବ। ଆଉ ଟିକେ ଲେଟ୍ ନ କରି ସିଧା ଲାଗିଗଲି ଘର ସଜାଡ଼ିବାରେ, କାରଣ ଆଜି ଆମ ଘରକୁ ବହୁତ ସାରା ରିଲେଟିଭ୍ ଆସିବାର ଥିଲେ। ଆଉ ମୋ କାମ ସାରି ଆସି ଦେଖେ ତ ମମି ବି ତାଙ୍କ କାମରେ ଲାଗି ଯାଇଛନ୍ତି। କିନ୍ତୁ ଏବେ ପଡ଼ିଗଲା ସମସ୍ତଙ୍କର ଟେନସନ୍, କାରଣ ବାପା ସମସ୍ତଙ୍କ ଅଜାଣତରେ ଘରକୁ ମାଛ ଚିକେନ୍ ଧରିକି ପଳେଇ ଆସିଛନ୍ତି। ଆମେ ସମସ୍ତେ ଲାଗିଗଲୁ ନିଜ କାମରେ। ବାପା ବି ଆମକୁ ବହୁତ ସାରା ହେଲ୍ପ କଲେ। ଯେବେ ବି ଆମ ଘରକୁ ଅଧିକ ଅତିଥି ହେଇଯାଆନ୍ତି, ବାପା ଆମକୁ ସବୁ କାମରେ ସାହାଯ୍ୟ କରନ୍ତି। କିନ୍ତୁ ଏସବୁ ଭିତରେ ମୁଁ ଗୋଟିଏ ଜିନିଷ ଲକ୍ଷ୍ୟ କଲି କି ବାପାଙ୍କ ମୁଣ୍ଡଟି ବିନା ଚୂଳରେ ବି ସାଇନ୍ କରୁଥିଲା, ଠିକ୍ ଅନ୍ଧାର ରାତିରେ ଜହ୍ନ ପରି। ଗ୍ରାଇଣ୍ଡର ଅପେକ୍ଷା ଶିଳରେ ଯେଉଁ ମସଲା ବଟାଯାଏ ନା, ତାର ଟେଷ୍ଟ କିଛି ଅଲଗା ଥାଏ। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ନାନୀ ଆମର ଏପଟେ ମାଛ ତରକାରୀ ରେଡ଼ି କରିସାରିଥିଲେ। ବାସ୍ନା ତ ବହୁତ ଭଲ ଥିଲା ଆଉ ଟେଷ୍ଟ ବି ବହୁତ ଭଲ ଥିବ। ଆଉ ଆମର ଏଠି ଛୋଟରୁ ବଡ଼ କାମରେ ହାଣ୍ଡି ସଜା ଯାଇଥିଲା ଆଉ ଇଏ ଡିସ୍ରେ ତ ଲାଭା ସୃଷ୍ଟି ହେଉଥିଲା। ପାମ୍ପଡ଼ ଛାଣି ସାରି ବାପା ଲାଗିଗଲେ ଚିକେନ୍ ରାନ୍ଧିବାରେ, କାରଣ ବାପାଙ୍କ ହାତ ରନ୍ଧା ଚିକେନ୍ ସମସ୍ତଙ୍କର ପସନ୍ଦ। ଯେହେତୁ ଆମର ରୋଷେଇ ସରିଯାଇଥିଲା, ସମସ୍ତେ ବସିଗଲେ ଏକାଠି ଖାଇବା ପାଇଁ। କିନ୍ତୁ ଭାଉଜ ଜାଣିନେଲେ ଭିଡ଼ିଓ ହେଉଛି ବୋଲି, ତେଣୁ ସେ ଟିକେ ହସିଦେଲେ। ଏପଟେ ଏ ବାବୁ ଲାଗି ଯାଇଥିଲେ ମାଉନକୁ ନଣ୍ଡା କରିବାରେ, କିନ୍ତୁ ହେୟାର ଷ୍ଟାଇଲ୍ ବହୁତ ଭଲ ଥିଲା। ଆଉ ସନ୍ଧ୍ୟାରେ ଆମେ ସବୁ ବସିଗଲୁ ଗୁପଚୁପ୍ ପାର୍ଟିରେ। ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବେ।